ହେଉଛି ପବିତ୍ର ଦୀପାବଳି ଆଉ ୱିଶ୍ ୟୁ ଅଲ୍ ହ୍ୟାପି ଦିୱାଲି। ଯେଉଁମାନେ ଲାଇକ୍ କରୁଛନ୍ତି ସବସ୍କ୍ରାଇବ୍ କରୁଛନ୍ତି ଚ୍ୟାନେଲକୁ ବହୁତ ବହୁତ ଥ୍ୟାଙ୍କ ୟୁ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନ୍ୟୁ ଅଛନ୍ତି ସେମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଏପରି ହିଁ ରାକେଶ ପ୍ରତିରକ୍ଷା ଆଜି ପବିତ୍ର ଦୀପାବଳି ଅବସରରେ ଆଜିର କବିତାର ଶୀର୍ଷକ ହେଉଛି ଦୀପାବଳି। କାକର କୁହୁଡ଼ି ସାଥିରେ ଧରି, କାକର କୁହୁଡ଼ି ସାଥିରେ ଧରି, ପାଦ ଚିପି ଚିପି ଆସୁଛି ଚାଲି। କାକର କୁହୁଡ଼ି ସାଥିରେ ଧରି, ପାଦ ଚିପି ଚିପି ଆସୁଛି ଚାଲି। ଧରଣୀ ରାଣୀ ଦିଶେ ସୁନ୍ଦର, ଧରଣୀ ରାଣୀ ଦିଶେ ସୁନ୍ଦର, କୁହୁଡ଼ି କାକର ପଣତ ତାର, କୁହୁଡ଼ି କାକର ପଣତ ତାର। ସବୁଜ କ୍ଷେତରେ ଲହଡ଼ି ଭାଙ୍ଗି, ସବୁଜ କ୍ଷେତରେ ଲହଡ଼ି ଭାଙ୍ଗି, ଅପାର ଆନନ୍ଦ ରହିଛି ଲାଗି। ବନ୍ୟା ବିଭୀଷିକା କରାଳ ରୂପ, ସହି ନ ପାରଇ ହେଲେ ସନ୍ତାପ। ବନ୍ୟା ବିଭୀଷିକା କରାଳ ରୂପ, ସହି ନ ପାରଇ ହେଲେ ସନ୍ତାପ। ଏ ସମୟେ ଦିବ୍ୟ ଧରାକୁ ଆସି, ଏ ସମୟେ ଦିବ୍ୟ ଧରାକୁ ଆସି, ପାପର ଭାରକୁ ଦେଲେ ଉଶ୍ୱାସୀ, ପାପର ଭାରକୁ ଦେଲେ ଉଶ୍ୱାସୀ। ଦୀପାବଳି ସଜା ଆଲୋକମାଳା, ଦୀପାବଳି ସଜା ଆଲୋକମାଳା, ଲିଭାଇ ଦେଲା ମୋ ଅନ୍ତର ଜ୍ୱାଳା, ଲିଭାଇ ଦେଲା ମା ଅନ୍ତର ଜ୍ୱାଳା। ପୂରୁବରେ ଥିଲା ନରକାସୁର, ପୂରୁବରେ ଥିଲା ନରକାସୁର, କରୁଥିଲା ସିଏ ଅନ୍ୟାୟ ଘର। ଧର୍ମ ସ୍ଥାପନା କରିବା ପାଇଁ ବିଜେ କଲେ କାଳୀ ରୂପକୁ ନେଇ, ଧର୍ମ ସ୍ଥାପନା କରିବା ପାଇଁ ବିଜେ କଲେ କାଳୀ ରୂପକୁ ନେଇ। ଅଜ୍ଞାନ ତିମିର ଘଟିଛି ଖାଲି, ଅଜ୍ଞାନ ତିମିର ଘଟିଛି ଖାଲି, ଅନ୍ୟାୟର ନାଁ ହେଉଛି ମେଲି, ଅନ୍ୟାୟର ନାଁ ଦେଇଛି ମେଲି। ତୁହି ମା କାଳିକା ଶକ୍ତିଶାଳିନୀ, ତୁହି ମା କାଳିକା ଶକ୍ତିଶାଳିନୀ, ବାତ୍ୟାୟନୀ ଚଣ୍ଡୀ ମୁଣ୍ଡ ମାଳିନୀ, ବାତ୍ୟାୟନୀ ଚଣ୍ଡୀ ମୁଣ୍ଡ ମାଳିନୀ। ତୋ ପାଦେ କରୁଛି କୋଟି ଜୁହାର, ତୋ ପାଦେ କରୁଛି କୋଟି ଜୁହାର, ପାରି କର ଦୁଃଖ ଭବସାଗର, ପାରି କର ଦୁଃଖ ଭବସାଗର, ପାରି କର ଦୁଃଖ ଭବସାଗର। ସୋ ଫ୍ରେଣ୍ଡସ୍, ଯଦି ଟିକେ ଭଲ ଲାଗିଲା ସୋ ଫ୍ରେଣ୍ଡସ୍ ପ୍ଲିଜ୍ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ and I against to you wish you all happy Diwali friends. Thank you and have a nice day.